Good morning students. ଆଜି ଆମେ ସପ୍ତମ ଶ୍ରେଣୀର ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠର ଆମ ପରିବେଶ ବିଷୟରେ ପଢ଼ିବା। ଆମ ପରିବେଶ କହିଲେ କ'ଣ ବୁଝ? ଆମର ଚତୁଃପାର୍ଶ୍ୱରେ ଯାହା ସବୁ ଦେଖୁଛୁ, ସେସବୁକୁ ଆମେ ଆମର ପରିବେଶ ବୋଲି ବୁଝୁ। ତ ଆମ ପରିବେଶ ହେଉଛି ବାୟୁ, ଜଳ, ମୃତ୍ତିକା ଆଉ ଆମର ବାସଗୃହ। ଆମେ ଶ୍ୱାସକ୍ରିୟାରେ ବାୟୁ ନେଉ, ଖାଇବା ପାଇଁ ଖାଦ୍ୟ, ପିଇବା ପାଇଁ ପାଣି ଏବଂ ଗୃହ ପାଇଁ ବା ଘର ପାଇଁ ଭୂମି ଯୋଗାଇଥାଏ। ଆମର ଆବଶ୍ୟକତାକୁ ହିଁ ପରିବେଶ ପୂରଣ କରି ଆସୁଅଛି। ପିଲାମାନେ, ତୁମେ ସ୍କୁଲ ଆସୁଛ, ଖରା ଛୁଟି ହେଉଛି। ଖରା ଛୁଟି ପରେ ତୁମେ ଖରା ଛୁଟି ସମୟରେ ଯେଉଁମାନେ ଗାଁ ଗଣ୍ଡା ଯାଉଛ, ବିଭିନ୍ନ ମାସେ ଧରି ରହିଯାଉଛ, ଆସିଲା ପରେ ଗ୍ରାମରେ ଅନେକ କିଛି ପରିବର୍ତ୍ତନ ଦେଖିଥାଇଥାଉଛ। ସେଗୁଡ଼ାକ ଆମର ଆବଶ୍ୟକତା ପୂରଣ କରିବା ପାଇଁ ଆମର ଗ୍ରାମର ମଧ୍ୟ ପରିବର୍ତ୍ତନ ହେଉଛି। ହେଲେ ଦିନକୁ ଦିନ ଆମର ଆବଶ୍ୟକତା ପୂରଣ କରି ଆସୁଅଛି ଆମର ପରିବେଶ। ତେଣୁ ପରିବେଶ ପରିବର୍ତ୍ତନ ହେଉଅଛି। ପିଲାମାନେ, ତୁମେ ଖରା ଛୁଟିରେ ମାମୁଁ ଘରକୁ ଯାଅ, ପୁଣି ସେଠୁ ମାସେ ରହିକିରି ଆସିଲା ବେଳକୁ ନିଜ ଗାଁର ପରିବର୍ତ୍ତନ କିଛି କିଛି ଦେଖ। ତାହେଲେ ସେଇ ଯେଉଁ ପରିବର୍ତ୍ତନ ହେଇଥାଏ, ତାହେଲେ ସେଇ ପରିବର୍ତ୍ତନ ଆବଶ୍ୟକତା ପୂରଣ କରିଥାଏ ପରିବେଶ। ତେଣୁକରି ଆମେ କିଛି କିଛି ପରିବର୍ତ୍ତନ ଯେଉଁ ଦେଖୁଛୁ, ସେଇଗୁଡ଼ାକ ହେଉଛି ପରିବେଶର ପରିବର୍ତ୍ତନ ସାଙ୍ଗକୁ ପରିବର୍ତ୍ତନ ବଦଳୁଛି। ଆମର ଆବଶ୍ୟକତାକୁ ଚାହିଁ ଆମର ପରିବେଶ ବଦଳୁଛି। ଖରା ଛୁଟିରେ ପିଲାମାନେ, ତୁମେ ମାମୁଁ ଗାଁ ଯାଇଥାଉଛ, ମାମୁଁ ଘର ଗାଁକୁ ଆସିଲା ପରେ ଦେଖିଲା ବେଳକୁ ଗାଁରେ ଆଉ କିଛି ଘର ତିଆରି ହେଇଯାଇଥିବ, କିଛି କୋଠାବାଡ଼ ହେଇଯାଇଥିବ, କିଛି ରାସ୍ତାଘାଟ ହେଇଯାଇଥିବ। ତୁମକୁ ସବୁ ନୂଆ ନୂଆ ଲାଗିବ। ତାହେଲେ ଆମର ପରିବେଶର ପରିବର୍ତ୍ତନ ହେଇଛି ବୋଲି ଜାଣୁଛ। ମନୁଷ୍ୟ ପରିବେଶର ପରିବର୍ତ୍ତନ କିପରି ଆଣିଥାଏ? ଯାନବାହନର ଧୂଆଁ ବାୟୁମଣ୍ଡଳକୁ ଦୂଷିତ କରେ। କଳକାରଖାନାର ଧୂଆଁ ବାୟୁମଣ୍ଡଳକୁ ଦୂଷିତ କରେ। ଜଙ୍ଗଲ ସଫା, ରାସ୍ତା ହେବା ଦ୍ୱାରା ଜଙ୍ଗଲ ସଫା ହେଇଯାଇଥାଏ। ଆଉ କଳକାରଖାନା ହେବା ଦ୍ୱାରା ମନୁଷ୍ୟର ଅନେକ ଆବଶ୍ୟକତା ଜିନିଷ ପୂରଣ ହୁଏ। କଳକାରଖାନା ତିଆରି ହେଲେ ଆମର ଅନେକ ଆବଶ୍ୟକତା ପୂରଣ ହୋଇଥାଏ। ତେଣୁ କଳକାରଖାନା ତିଆରି ହେବା ପାଇଁ ଭୂମିର ମଧ୍ୟ ଆବଶ୍ୟକତା ହୋଇଥାଏ। ଏହିପରି ଭାବରେ ଆମର ପରିବେଶ ପରିବର୍ତ୍ତନ ବଦଳୁଛି। ପରିବେଶର ବିଭିନ୍ନ ଉପାଦାନ ଗୁଡ଼ିକ ହେଲା ପ୍ରାକୃତିକ, ମନୁଷ୍ୟ, ମନୁଷ୍ୟକୃତ। ଏଇଟା ପରିବେଶର ବିଭିନ୍ନ ଉପାଦାନ: ଏକ ପ୍ରାକୃତିକ, ଦୁଇ ମନୁଷ୍ୟ, ତିନି ମନୁଷ୍ୟକୃତ। ପ୍ରାକୃତିକ ହେଲା ବାରିମଣ୍ଡଳ, ବାୟୁମଣ୍ଡଳ, ଅଶ୍ୱମଣ୍ଡଳ, ଜୈବମଣ୍ଡଳ। ମନୁଷ୍ୟ: ବ୍ୟକ୍ତିବିଶେଷ, ପରିବାର, ସଂଘ, ଧର୍ମ, ଶିକ୍ଷା, ଅର୍ଥନୀତି, ରାଜନୈତିକ ପରିସ୍ଥିତି। ମନୁଷ୍ୟକୃତ: ଅଟ୍ଟାଳିକା, ପାର୍କ ପାର୍କ ପୋଲ, ରାସ୍ତା, ଶିଳ୍ପ, କୀର୍ତ୍ତି ଆଦି। ଏସବୁ ବିଷୟରେ ଆମେ ଜାଣିଲେ ପରିବେଶର ବିଭିନ୍ନ ଉପାଦାନ। ପରିବେଶର ବିଭିନ୍ନ ଉପାଦାନ, ଏଥିରୁ ପ୍ରକୃତିରୁ ସୃଷ୍ଟି କେଉଁଟା ଆଉ ମନୁଷ୍ୟକୃତ ଜିନିଷ କେଉଁଟା, ଘରେ ବସି ଏସବୁକୁ ତାଲିକା କରିବେ। ପରିବେଶର ବିଭିନ୍ନ ଉପାଦାନ ବିଷୟରେ ଜାଣିବେ। ଆଗାମୀ ଅଧ୍ୟାୟରେ ପରିବେଶର ଭୌତିକ ପରିବେଶ କ'ଣ ଜାଣିବା। ଆଜି ପାଇଁ ଏତିକି। ମୋ ଭିଡ଼ିଓ ଯଦି ଭଲ ଲାଗିଲା କିମ୍ବା କିଛି ଜାଣିବାକୁ ପାଇପାରିଲେ, କିଛି ଶିଖିଲେ, ତାହେଲେ ଲାଇକ୍ କରନ୍ତୁ। କିଛି ଡାଉଟ୍ ଥିଲେ କମେଣ୍ଟ କରି ଜଣାନ୍ତୁ। ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ଆସୁଥିବା ନୂଆ ଭିଡ଼ିଓକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।